नमस्कार आलोकर पर्व दीपावली उपलक्षे आम स्वतंत्र कार्यक्रम शुभ दीपावली को स्वागत करता आलोकर पर्व दीपावली अधर्म उपरे धर्मर विजय अंधार उपरे आलोकर जय ए दिन सह जड़ित रही अनेक पौराणिक कथावस्तु पितृपुरुष को पिंडदान कले मोक्ष पाइथांती बोली सारा ओडिसार विश्वास रही पिंडदान सह बड़ बड़ुआ डाकी थांती ओडिसार लोके एही दिन देवी लक्ष्मी और गणेशों पूजन करा जाय थाय पिठा मिठा खाई बाण फुटाई आनंदर सह उत्सव पालन करथांती लोके तबे कौन रही दीपावली महात्म्य कहीं दीपावली में माँ लक्ष्मी और गणेशों आराधना कले सुख शांति समृद्धि फेरे धन प्राप्ति हुए लोकंर विश्वास रही तबे कौन रही दीपावली महात्म्य कौन रही परंपरा आलोचना पर आज आम सहित स्टूडियो अच्छा आंतर्जातिक ज्योतिर्विद डॉक्टर मनोज लेंका। डॉक्टर लेंका आपको स्वागत करुच्छे कार्यक्रम। नमस्कार जय जगन्नाथ ओडिशावासी को मोर दीपावली उपलक्षे हार्दिक अभिनंदन। ओके तबे डॉक्टर लेंका जे आम जानते दीपावली विशेषकर बड़ बड़ुआ को डक जाए एवं विश्वास रही माँ लक्ष्मी और गणेश को आराधना करा जाए एवं प्रकृत में प्रथम आपण सहित प्रथम प्रश्न मोर रे दीपावली कौन रही महात्म्य किंतु ता पूर्वर आम दर्शक जो मैंने देखुं कह रखापी चाहिए स्क्रीन में जो नंबर टी फ्लाश हो नंबर में आमको सीधा सख कल करेंगे आम सहित ज्योतिर्विद अच्छा आपड़ परामर्श नहीं पारे और जूम आई डी रही जूम मध्यम आम सहित जोड़ पारे आप प्रश्न रखिपारे तेबे स्क्रीन रे नंबर टी फ्लाश होमको कल करूँ एवं आपड़ जहाँ भी प्रश्न रही दीपावली को नहीं केमती धन प्राप्ति हे केमती आराधना करा जाए कौन नीति नियम रही केमती पूजा कले माँ लक्ष्मी को प्राप्ति होता है सब कु आप प्रश्न पचारिपारे तेरे डॉक्टर लेंका पुणि थे फेरबे आप को जे प्रथम प्रश्न रे प्रकृत में दीपावली महात्म्य कौन दीपावली जो आमर बार मस तेर पर्व रही श्रेष्ठ पर्वटी हूँ दीपावली अंधार उपर आलोकर विजय बा असत्य उपर सत्यर विजय जदि पौराणिक स्थित को देखा पुराणा स्थित को देखा आज दिन में रामचंद्र अयोध्या को फेरी जदि पूरा पुरातन को काल को जीवा आज काली शांत कराई महाकाली को शांत कराई आज महाकाली पूजा आउ गोटे पूजा हूँ लक्ष्मी सहित आज गोटे दिन अलक्ष्मी पूजा पाती आज दिन में आम जदि ग्रह नक्षत्र स्थिति देखा तबे विशेष प्रभाव रखी थाए आज दिन में आम जदि माँ लक्ष्मी को गणेश को पूजा करधि विधान तार नीति निर्दिष्टता रही कौ विधि आम पूजा करवा जदि ठीक भाव में आम पूजा अर्चना करूँ तबे वर्ष सारा केवेहले आमको धनर अभाव हो मानसिक स्थित हो कि कौन सी दैविक दुर्विपाक बचा हूँ आकस्मिक दुर्घटना हो बा ग्रह कष्ट हो सबुथ आमको मुक्ति मिलता है। ओके तबे डॉक्टर लेंका आम सहित जन कलर जोड़ी जे कि किसी प्रश्न बोध रही सहित आलोचना करवा। हेलो हेलो आज्ञा मैडम किए कहते कौट कहते ओके मैडम कौन आपणकर दीपावली को नहीं मनरे प्रश्न रही आम सहित ज्योतिर्विद अच्छा डॉक्टर मनोज लेंका आप सीधा सड़क कथाई पारे। नमस्कार जय जगन्नाथ मैडम कहतु कौन प्रश्न अच्छे आप देखु आपण आज निष्ठापर भाव में माँ लक्ष्मी की पूजा करूँ एगारटी कला कौड़ी को संग्रह कर गोटे दीपटे संग्रह करूँ दीप जलातु से कौड़ी पकातु और आपणकर आजपाई मंत्र है ओम श्रीम। ओम श्रीम को अगणित भाव में आपण जदि जप करती कलश स्थापन करी पूर्वमुख हो दीपर पूरा घी फुल कर रखिए केसर पकईबे केसर पकईकि दीप जलेबे लक्ष्मी खीरी भोग देबे बेसनर लड़ू भोग देबे ठीक सूर्य अस्त पर आपण आरंभ करिवे शुभ समय आसू छटा बेलू आरंभ करिवे एवं दीपटी राति सारा जलिबो सखाळु दीप लिभि जाइथिले से कौड़ी को संग्रह करिकि
रेशमी कपड़ा बांधिकी आप लकर रखिदिं वर्ष सारा केवे आपन को धनर अभाव हेनि एवं घर को सफा सुतरा रखु घर को ठीक समय दीप लगातु एवं ग्रह कष्ट जदि मुक्ति पाइबापी चाहती तेब गोटे जड़ा तेलर दीप गोटे राशि तेलर दीप गोटे सोरस तेलर दीप तीन टी दीप लगे सहित गोटे घीर दीप लगे दिंतु देखिए आपण जीवन में अनेक परिवर्तन आस ओके नियांति जो आप कहते नियांति जो दर्शक कॉल करते से उत्तर पाई नियांति आप जो कथा कहले से पालन करेंगे तेरे डॉक्टर लिंका नियांति आम आलोचना करवा आउ जे कलर मत अच्छा आउ गए कल नहीं जावा हेलो हेलो नमस्कार आज्ञा नमस्कार मैडम कौन प्रश्न रही आप कथापर से दास आम सहित ज्योतिर्विद डॉक्टर लिंका अच्छा हेलो सर नमस्कार नमस्कार जय जगन्नाथ कौन समस्या आछि कोंतु कौन पूजा करिया पि चाहु चोंती सर हमरो बिजनेस गोल्ड सिल्वर बिजनेस आ गया दुकान ले किंति कोन के बोलो चाहियो बिजनेस किंति बोलो चाहियो पूजा करे पाई आपनो 11 टी गोमती चक्र संग्रह करके आज आनंतु ताकु गोमूत्र रे भलो भाबरे धोई दियंतु धोई दिबा परे गंगा जल रे धोई 27 तर गायत्री मंत्र जप करंतु गायत्री मंत्र जप करवा गोमती गुड़ाक सिद्ध एवं से ही गोमती को आज रात लक्ष्मी पूजा करेंगे से रखिकी पूजा करतु सका आपणकर जो गोल्ड बा सिल्वर रो शोरूम अच्छी तार भीतर पक्षे रेशमी कपड़े टंगे दिंतु वर्ष सारा आपन को आनर अभाव रही कस्टमर मध्य भल आपण को आसवे जदि आहरी कस्टमर भल आसवाप चाहते सिंदूर केसर सोरस तेल को एकत्र करी आज जिते बड़े शुभ अमृत बेला अच्छी एकत्रित करी रखु प्रति शनिवार मंगलवार द्वार देश में लगे आप देखिए धीरे धीरे आपण जो कस्टमर भल आसवे और व्यवसाय बहुत भल बढ़ प्रतिकार मध्य डॉक्टर लिंका आपण कहते नि समस्या अच्छी मानते समाधान अच्छी समाधान निश्चय अच्छे तेरे डॉक्टर लिंका आम जीत दीपावली आज रही प्रकृत में दीपावली आर नामकरण पचरे कौन रही दीपावली दीपावली हूँ असत्य उपरे सत्यर जय अंधार को आलोकित करने जो अंधार अच्छी अंधार हूँ गोटे राति दिन हूँ सी गोटे अंधार किंतु अंधार हूँ गोटे बुद्धि को परिप्रकाश करिबा ज्ञान को परिप्रकाश करिबा प्रकृत दीपावली अर्थ होची आम भितर थिबा जो दुरात्मा दुशक्ति को ध्वंस करिकिरी अप शक्ति को ध्वंस करिकिरी ता विरुद्ध रे सत्यर विजय करिबा निजर आत्मा को सत् मार्ग रे परिचालन करिबा ताही ओरिजिनल होची दीपावली अच्छा निश्चय तबे डॉक्टर लिंका आउ जने कॉलर मते हम सते अछन तांका कॉल जने जिबा हेलो आज्ञा मैडम कहतु कम प्रश्न रही घर समस्या दूर हम समस्या लगी रही आज गोटे स्पेशल दिन कौन मैडम समस्या रही आर्थिक अवस्था आउ कौन समस्या अच्छी हेलो दुश्चिंता रोची देखु आपण घर अलिया आवर्जना करके रखिंट घर अलिया आवर्जना सफा करूँ जो पा नष्ट ताकु ठीक करे करनी जदि प्रकृत आपणकर आर्थिक स्थिति खराब होता है आ जो शनिवार आसूची पांच शनिवार पर्यंत अस्वस्थ गचरे धला पता लगे सहित एक थर अस्वस्थ गचमूल ठिया होकर श्रीराम जय राम जय जय राम संकट मोचन जय हनुमान यही मंत्र को एक थर पाठ करूँ एवं धला पता अस्वस्थ वृक्ष लगे दिंतु आपणकर आर्थिक स्थिति ठीक एवं जदि दुश्चिंता रोचे जब कोठा रही था देखो आपंकर अलंदी बहुत एवं गंधजुक्त रोचे पूरा सफा कर दिंतु एवं आज दिन में आपण घरे पंच धूप दबा सहित एक थर बजरंग बाण पाठ करई नियंतु आपणकर दुश्चिंता निश्चय दूर ओके
निश्चय जेमती डॉक्टर लिंका कहते जे जदि आपण घरे आपण आवर्जना कर रखि थांती एवं जदि जहाँ से कहते जे दुश्चिंता बढ़ुची आपणकर आर्थिक स्थिति खराब अच्छी तेणु आपण यही सब प्रतिकार निश्चय करूँ तेबे डॉक्टर लिंका आम आलोचना कर प्रकृत में दीपावली कहीं माँ लक्ष्मी और गणेश को कहीं आराधना कर ଆମର ଏହା ହେଉଛି ପିତୃପୁରୁଷଙ୍କୁ ଶ୍ରାଦ୍ଧ କରାଇଥାଏ ଏଇ ଆମର ବର୍ଷ ସାରା ଯଦି କେଉଁଠି କ'ଣ ଶ୍ରାଦ୍ଧ କରିପାରିଥାଉ କେବେ କରିପାରିନଥାଉ ଏହି ସମୟରେ ପୟା ଶ୍ରାଦ୍ଧ ଦିଆଯାଇଥାଏ ଏବଂ ଦିଆଯାଇକରି ଆମର ବଡ଼ ବଡ଼ୁଆଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏବଂ ଯେଉଁ ବଡ଼ ବଡ଼ୁଆଙ୍କୁ ନିମନ୍ତ୍ରଣ କରାଯାଇଥାଏ ଏଇ ଯେଉଁ ଦୀପାବଳି ତିଥିଟି ରହିଛି ଆଜିର ତିଥିରେ ଯେହେତୁ ଅଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ ଯେହେତୁ ଲକ୍ଷ୍ମୀ ଅଲକ୍ଷ୍ମୀ ଗୋଟିଏ ସ୍ଥାନରେ ଥାଆନ୍ତି ତେଣୁ ଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା କରାଯାଇଥାଏ ଅଲକ୍ଷ୍ମୀ ମଧ୍ୟ ପୂଜା କରାଯାଇଥାଏ ଯେଉଁ ଆମେ ଜୀବନରେ ଗ୍ରହ କଷ୍ଟ ସବୁ ପାଉ ଲକ୍ଷ୍ମୀ ପୂଜା କରିବା ସହିତ ଅଲକ୍ଷ୍ମୀଙ୍କୁ ଆଜି ପୂଜା କରାଯାଇଥାଏ କରିବା ଦ୍ୱାରା ଆମକୁ ଜୀବନରେ ଆଉ ଗ୍ରହ କଷ୍ଟ ମିଳିନଥାଏ ନିଶ୍ଚୟ ଆଉ ତେବେ ଡକ୍ଟର ଲେଙ୍କା ଆଉ ଜଣେ କଲର୍ ଅଛନ୍ତି ତାଙ୍କ କଲ୍ଟି ନେଇଯିବା ଗୀତାଞ୍ଜଳି ମ୍ୟାଡ଼ାମ୍ ଅଛନ୍ତି ଚାନ୍ଦପୁରରୁ ମ୍ୟାଡ଼ାମ୍ ନମସ୍କାର ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି ଆପଣ ସିଧା ସହ କଥା ହେଇପାରିବେ କ'ଣ ରହିଛି ଆପଣଙ୍କର ସମସ୍ୟା ସମସ୍ୟା ତ ଆର୍ଥିକ ଅବସ୍ଥା ଭଲ ନାହିଁ ଦେହ ମଧ୍ୟ ଭଲ ରହୁନି କି ଯାହା ଚାହୁଁଛି କରିପାରୁନି ବେଳକୁ ବେଳ ମାନେ ବଢୁଛି ସମସ୍ୟା ବଢୁଛି ଛାଉ ମଧ୍ୟ ବଢୁଛି ଯାହା କରୁଛୁ ରୋଜଗାର ଖାଇବା ପାଇଁ ଅପସନ କିଛିଟା ହେଇପାରୁନି ଆଜ୍ଞା ତେବେ କିଛି ଚିନ୍ତା କରନ୍ତୁନି ମ୍ୟାଡ଼ାମ ଆପଣଙ୍କର ଯେଉଁ ସମସ୍ୟା ଅଛି ଆଜି ମୁଁ ଯେଉଁ ଆପଣଙ୍କୁ ଉପାୟ କହୁଛି କରନ୍ତୁ ବର୍ଷକ ମଧ୍ୟରେ ନିଶ୍ଚୟ ଆପଣଙ୍କର ପରିବର୍ତ୍ତନ ହେଇଯିବ ଜୀବନରେ ଆପଣ ଘରେ ସବୁ କିଏ ଅଛନ୍ତି ଆପଣଙ୍କ ଘରର ଯିଏ ମୁଖ୍ୟ ଅଛନ୍ତି କୁହନ୍ତୁ ଆଜି ଗୋଟିଏ ପଇସା ନେଇକି ପାଖରେ ଥିବା ମଶାଣୀ ପାଖରେ ପକେଇକିରି କ୍ଷମା ମାଗିକିରି ଆସିବେ କ୍ଷମା ପ୍ରାର୍ଥନା କରିବେ ଯେଉଁ ଗ୍ରହ କଷ୍ଟ ହେଇଛି କୌଣସି ଭୁଲ କାରଣରୁ ଆଜି ଆମେ ଯେଉଁ କଷ୍ଟ ଭୋଗୁଛୁ ଘର ହତଲକ୍ଷ୍ମା ହେଇଯାଇଛି ସେଥିପାଇଁ କ୍ଷମା ପ୍ରାର୍ଥନା କରି ଆସନ୍ତୁ ଏବଂ ଆଜି ଶୁଭ ସମୟରେ କଳସୀଟିଏ ସ୍ଥାପନ କରି 11 କଳା କଉଡ଼ି ସଂଗ୍ରହ କରିକି ଆପଣ ଗୋଟେ ଦୀପଟେ ବଡ଼ ଦୀପରେ ଜଳାନ୍ତୁ କଉଡ଼ି ରଖିକି ଦୀପ ଜଳାନ୍ତୁ ଏବଂ ସେ କଉଡ଼ିକୁ ସଂଗ୍ରହ କରି ସକାଳୁ କାଲି ଯେତେବେଳେ ସକାଳ ହେବ ତାକୁ ଆପଣଙ୍କର ଲକରରେ ଧନ ରଖିବା ସ୍ଥାନରେ ରଖିଦେବେ ଏବଂ ଘରକୁ ଆଜି ପୁରା ଭଲ ଭାବରେ ଗଙ୍ଗା ଜଳରେ ପୋଛି ଦିଅନ୍ତୁ ଗୋମୂତ୍ର ଛିଞ୍ଚନ କରିଦିଅନ୍ତୁ ଏବଂ ଘର ସମ୍ମୁଖରେ ରଙ୍ଗୋଲି ପକାଇକରି ଲକ୍ଷ୍ମୀଙ୍କୁ ଆହ୍ୱାନ କରନ୍ତୁ ମନ୍ତ୍ର ହେଲା ଓମ୍ ଶ୍ରୀମ୍ ଏବଂ ଆଜି ସମସ୍ତେ ଏକତ୍ରିତ ହୋଇକରି ଗାୟତ୍ରୀ ମନ୍ତ୍ର 108 ଥର ବସିକରି ଜପ କରାଇ ନିଅନ୍ତୁ ଦେଖିବେ ଆପଣଙ୍କର ଏଇ ଯେଉଁ ସବୁ ସମସ୍ୟା ଅଛି ଗ୍ରହ କଷ୍ଟ ଅଛି ମାନସିକ ଅଶାନ୍ତି ଅଛି ଦୁର୍ଦିନ ଅଛି ତା ନିଶ୍ଚୟ ଠିକ୍ ହେଇଯିବ ଦେହ ଯଦି ଖରାପ ଅଛି ସାଙ୍ଗେ ସାଙ୍ଗେ ଯାଇକରି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ସ୍ୱାସ୍ଥ୍ୟ ବି ଭଲ ହେଇଯିବ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେଇଯିବ ଓକେ ତେବେ ଡକ୍ଟର ଲେଖା ଆଉ ଜଣେ କଲର୍ ଅଛନ୍ତି କଟକରୁ ମୋନାଲିସା ମ୍ୟାଡ଼ାମ୍ ଆମ ସହିତ ଯୋଡ଼େଇଛନ୍ତି ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ କ'ଣ ରହିଛି ପ୍ରଶ୍ନ ଆପଣ ପଚାରିପାରିବେ ମ୍ୟାଡ଼ାମ୍ ଶୁଣିପାରୁଛନ୍ତି ଓକେ ମ୍ୟାଡ଼ାମ୍ ଅନୁରୋଧ ରହିବ ଯେ ଯେତେବେଳେ ଆପଣ କଲ୍ କହୁଛନ୍ତି ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ ତାହେଲେ ଆମେ ଆପଣଙ୍କ କଥା କ୍ଲିଅର୍ଲି ଶୁଣିପାରିବୁ ନମସ୍କାର ଜୟ ଜଗନ୍ନାଥ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ ଟିଭି ଭଲ୍ୟୁମ୍ କମ୍ କରନ୍ତୁ ଆମଠାରୁ ସିଧା ଶୁଣନ୍ତୁ ଜୟ ଜଗନ୍ନାଥ ନମସ୍କାର କୁହନ୍ତୁ ଆଜି ଯେଉଁ ଦୀପାବଳିରେ ଗଛ ଓସ୍ତ ଗଛ ପୂଜା କରିପାରିବେ କିନ୍ତୁ ବଡ ଗଛ ଘରେ ରଖି ପୂଜା କରିପାରିବେନି ଓସ୍ତ ଗଛ ଘରଠାରୁ ଦୂରରେ ରଖି କିନ୍ତୁ ଛୋଟ ଗଛ ଆଣିକିରି ପୂଜା କରିପାରିବେ କରନ୍ତୁ କୌଣସି ସମସ୍ୟା ନାହିଁ କିନ୍ତୁ ଆପଣ ରବିବାର ଦିନ ଅସୁସ୍ଥ ଗଛ ମୂଳକୁ ଯିବେ ନାହିଁ ବାକି ଅନ୍ୟ ଦିନମାନ ଯାଇକି ଆପଣ ପ୍ରତ୍ୟେକ ଦିନ ପୂଜା କରିପାରିବେ
ତେବେ ନିହାତି ଯେଉଁ କଥା ଆପଣ କହୁଥିଲେ ଯେ ରବିବାର ଯିବେ ନାହିଁ ଏବଂ ଘରଠାରୁ ଦୂରରେ ରଖି ପୂଜା କରିପାରିବେ, ତେବେ ଡକ୍ଟର ଲେଙ୍କା ଯେ ଆପଣଙ୍କୁ ଲାଗୁଛି ଆଜିକାଲିର ବିଜ୍ଞାନସମ୍ମତ ଯୁଗରେ ବାସ୍ତୁର କେତେ ଗୁରୁତ୍ୱ ରହିଛି ଏବଂ ପ୍ରତିକାର ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ପ୍ରତିକାର କଲେ ସମସ୍ୟା ଦୂର ହେଇଯାଇ ପାରିବ ଆମେ ଆଶା କରିବା? ଆମେ ଯଦି ରୋଗ କ'ଣ ନିର୍ଦ୍ଧାରଣ କରିଦେଉଛେ ତାର ଔଷଧ କ'ଣ ମଧ୍ୟ ଆମେ ଜାଣିପାରୁଛେ। ପ୍ରଥମେ ରୋଗ ଚିହ୍ନିବା ଦରକାର। ବାସ୍ତୁ ପୁରାତନ କାଳରେ ଯେଉଁ 28 ବାସ୍ତୁଶାସ୍ତ୍ର ରହିଛି ତା ପୁରା ବିଜ୍ଞାନ। ଆମର ପୂର୍ବ କାଳରେ ଯେଉଁ ମୁନି ଋଷିମାନେ ଥିଲେ ସେମାନେ ସମସ୍ତେ ବିଜ୍ଞାନୀ। ଆମେ ଯେହେତୁ ତାଙ୍କର ତତ୍ତ୍ୱକୁ ବୁଝିବାରେ ସମସ୍ୟା ହେଉଛି, କିଏ କହୁଛି ଅନ୍ଧବିଶ୍ୱାସ, କିଏ କହୁଛି ବିଶ୍ୱାସ, ଠିକ ଭାବରେ ଯେହେତୁ ବହୁତ ବାସ୍ତୁବିତ ଅଛନ୍ତି ଭିନ୍ନ ଭିନ୍ନ ମତ ରହିଛି ଏବଂ ବାସ୍ତୁ ପୂର୍ବରୁ ତ ପଢ଼ା ହେବା ପାଇଁ କୌଣସି ସୁଯୋଗ ନଥିଲା, ତେଣୁ ଏବେ ତ ସବୁ ପୁରା ଡେଭଲପ୍ ହେଇଗଲାଣି, ବିଜ୍ଞାନରେ ଡେଭଲପ୍ ହେଇଗଲାଣି। ତେଣୁ ଆମେ ଯଦି ନୀତି ନିର୍ଦ୍ଧାରଣ କରିକି ସବୁ ଜିନିଷକୁ କରିବା ଆମ ଜୀବନରେ କେବେ ହେଲେ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଓକେ, ତେବେ ଡକ୍ଟର ଲେଙ୍କା ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ ଜଗତସିଂହପୁରରୁ। ମ୍ୟାଡ଼ାମ୍ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆମ ସହିତ ଜ୍ୟୋତିର୍ବିତ ଡକ୍ଟର ଲେଙ୍କା ଅଛନ୍ତି, ଆପଣ କିଛି ବି ପ୍ରଶ୍ନ ରହିଛି ଆପଣଙ୍କର ଆପଣ ପଚାରିପାରିବେ। ହ୍ୟାଲୋ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ହ୍ୟାଲୋ, ଓକେ, ବୋଧେ କଲ୍ଟି କଟିଯାଇଛି। ତେବେ ଡକ୍ଟର ଲେଙ୍କା, ଯେହେତୁ ଆଜି ଦୀପାବଳି ରହିଛି ଏବଂ କାଳୀ ପୂଜା ମଧ୍ୟ ରହିଛି, ଯେମିତି ଆମେ ତାର ମହାତ୍ମ୍ୟ ବିଷୟରେ ଆଲୋଚନା କରୁଥିଲେ ଏବଂ କ'ଣ ପରମ୍ପରା ରହିଛି ଆଉ କେମିତି ପୂଜା କଲେ ଘରକୁ ସୁଖ ଶାନ୍ତି ଫେରିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଆଗକୁ, ଏବଂ ଆମ ସହିତ କଲର୍ମାନେ ମଧ୍ୟ ଯୋଡ଼ି ହେଉଛନ୍ତି। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଫ୍ଲାସ୍ ହେଉଛି ଆପଣମାନେ ଆମକୁ ସିଧାସଳଖ କଲ୍ କରିପାରିବେ, ଯେଉଁ ମାଧ୍ୟମରେ ଆପଣ ଯୋଡ଼ି ହେଇପାରିବେ। ଆମ ସହିତ ଜ୍ୟୋତିର୍ବିତ ଡକ୍ଟର ମନୋଜ ଲେଙ୍କା ଆମ ସହିତ ଅଛନ୍ତି, ଆପଣଙ୍କର କିଛି ବି ପ୍ରଶ୍ନ ରହିଛି ତାର ସମାଧାନ ମଧ୍ୟ ସେ ବତାଇଦେବେ ଆପଣଙ୍କୁ। ଆପଣ ଆମ ସହିତ କନେକ୍ଟ ହେଇ ରୁହନ୍ତୁ, ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଛନ୍ତି ଦୀପାବଳି ଅବସରରେ ଏବଂ କେମିତି ସୁଖ ଶାନ୍ତି ସମୃଦ୍ଧି ଫେରିବ, କେମିତି ଅଭାବ ଅନଟନ ଦୂର ହେବ, ଆଜିର ଦିନର ମହାତ୍ମ୍ୟ କ'ଣ, ସବୁକୁ ନେଇ ଆଲୋଚନା କରୁଛନ୍ତି। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆନ୍ତର୍ଜାତିକ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ଅଛନ୍ତି। ଡକ୍ଟର ଲେଙ୍କା, ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, ପ୍ରଥମେ ତାଙ୍କ କଲ୍ଟି ନେଇଯିବା, ତାପରେ ଆଲୋଚନା କରିବା। ଆମ ସହିତ ନିମାପଡ଼ାରୁ ବିମ୍ବାଧର ବାବୁ ଆମ ସହିତ ଯୋଡ଼େଇଛନ୍ତି। ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି ଆପଣ ସେ ଦାସକୁ ପଚାରିପାରିବେ। ଆପଣ ଶୁଣିପାରୁଛନ୍ତି? ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣ ପଚାରିପାରିବେ। ଓକେ, ନିଶ୍ଚୟ। ତେବେ ଅନୁରୋଧ ରହିବ ଯେଉଁମାନେ ଆମକୁ ଦେଖୁଛନ୍ତି ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେ ପ୍ରଥମରୁ ଯେମିତି ଆମେ କହୁଥିଲୁ ଆପଣ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ, ଯେଉଁ ମାଧ୍ୟମରେ ଆମ ସହିତ ଯୋଡ଼ି ହୁଅନ୍ତୁ। କିନ୍ତୁ ଅନୁରୋଧ ଏଇଆ ଯେ ଆପଣ ଯେତେବେଳେ କଲ୍ କରୁଛନ୍ତି ଦୟାକରି ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ, ତାହେଲେ ଆମେ ଆପଣଙ୍କ କଥାକୁ ଟିକେ କ୍ଲିଅର୍ଲି ଶୁଣିପାରିବୁ ଆଉ ମୁଁ ଆପଣଙ୍କ କଥାକୁ ଜ୍ୟୋତିର୍ବିଦଙ୍କ ପାଖରେ ପହଞ୍ଚାଇବି। ତେବେ ଡକ୍ଟର ଲେଙ୍କା, ଯେ ଆଜିର ଦିନରେ ବିଶେଷ କରି ଶଙ୍ଖ ଏବଂ କଉଡ଼ିର ଗୁରୁତ୍ୱ କ'ଣ ରହିଛି? କଉଡ଼ିର ବହୁତ ଗୁରୁତ୍ୱ ରହିଛି। ଶଙ୍ଖ ଏବଂ କଉଡ଼ିକୁ ବିଧିବିଧାନରେ ପୂଜା କରି ଯଦି ଆମର ଆବଶ୍ୟକତା ଅନୁସାରେ ମନ୍ତ୍ର, ଯେଉଁମାନେ ଶାନ୍ତି ଚାହୁଁଛନ୍ତି ଘରେ ଅଶାନ୍ତିରେ ରହୁଛନ୍ତି, ତେବେ ସେମାନଙ୍କ ପାଇଁ ମନ୍ତ୍ର ହେଲା ଓମ୍ ଆମ୍ ହିଂ ନାଦେଶ୍ୱରାୟ ଶାନ୍ତି ପ୍ରଦାୟ ସ୍ୱାହା। ଏଇ ମନ୍ତ୍ରକୁ ଆଜି ଯଦି 108 ଥର ଜପ କରିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସ୍ଥାପନ କରିକି ପୂଜା ଅର୍ଚ୍ଚନା କରି ଲକ୍ଷ୍ମୀଙ୍କ ପୂଜା କରିକି ଯଦି ଏହି ମନ୍ତ୍ରଟି ଜପ କରନ୍ତି, ତେବେ ଘରେ ଯଦି ଅଶାନ୍ତି ହେଉଛି ଶାନ୍ତି ରହିବ। ଯେଉଁମାନେ ଧନର କାମନା କରୁଛନ୍ତି ମୋତି ଶଙ୍ଖ ସ୍ଥାପନ କରିକି ଏହି ମନ୍ତ୍ରଟିକୁ ଯଦି ଜପ କରିବେ, ଓ ମାମ ହିଂ କିମ୍ ନାଦେଶ୍ୱରାୟ ଧନମ୍ ଦେହି ଦେଇ ସ୍ୱାହା, ଆଉ ଥରେ କହିଦେଉଛି, ଓ ମାମ ହିଂ କିମ୍ ନାଦେଶ୍ୱରାୟ ଧନମ୍ ଦେହି ଦେଇ ସ୍ୱାହା, ଏହି ମନ୍ତ୍ରଟିକୁ ଯଦି ଜପ କରୁଛନ୍ତି ତେବେ ତାଙ୍କର ଯେଉଁ ସମସ୍ୟା ରହିଛି ଧନର ସମସ୍ୟା, ତାହା ଧୀରେ ଧୀରେ ଦୂର ହେଇଯିବ। ଏହା ପ୍ରତ୍ୟେକ ଜପ କରିବା ପାଇଁ ପଡ଼ିବ। ସେମିତି ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଛି,
ଗଣେଶ ଶଙ୍ଖ ସ୍ଥାପନ କରି ମନ୍ତ୍ରଟି ହେଉଛି ଓମ୍ ଆମ୍ ହ୍ରିମ୍ କ୍ରିମ୍ ନାଦେଶ୍ୱରାୟ ପ୍ରଜାପତାୟ ସ୍ୱାହା। ଏହି ମନ୍ତ୍ରକୁ ଯଦି ଜପ କରନ୍ତି 108 ଥର ଏବଂ ଆ ପରେ ପ୍ରତିଦିନ ଜପ କରିବେ ତେବେ ଦେଖିବେ ତାଙ୍କର ଯେଉଁ ବିବାହ ବିଳମ୍ବ ହେଉଛି ତାହା ମଧ୍ୟ ସହଜ ହୋଇଯିବ। ଯେଉଁମାନଙ୍କର ଘରେ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ତେବେ କାଳାଗ୍ନୀ ଶଙ୍ଖକୁ ସ୍ଥାପନ କରି ମନ୍ତ୍ର ହେଲା ଓମ୍ ଆମ୍ ହ୍ରିମ୍ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା। ଏହି ମନ୍ତ୍ରକୁ ଯଦି ଜପ କରନ୍ତି 108 ଥର ଜପ କରିକି ବିଧିବିଧାନରେ ସାରା ଜୀବନ ଆକୁ ଜପ କରନ୍ତି ସ୍ୱାସ୍ଥ୍ୟରେ ସମସ୍ୟା ଆସୁଥିବ ତେବେ ଧୀରେ ଧୀରେ ନିଶ୍ଚୟ ଠିକ ତେବେ ଦେଖ ଲେଙ୍କା ଆମ ସହିତ ଆଉ ଜଣେ କଲର ଅଛନ୍ତି ତାଙ୍କ କଲ୍ଟି ନେଇଯିବା। ଭୁବନେଶ୍ୱରରୁ ମାନସୀ ମ୍ୟାଡ଼ାମ ଆମକୁ କଲ୍ କରିଛନ୍ତି। ମ୍ୟାଡ଼ାମ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ କ'ଣ ପ୍ରଶ୍ନ ରହିଛି ଆପଣ ପଚାରି ପାରିବେ? ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ସାର୍ ଆମ ଦେହରଙ୍କ ବହୁତ ଅସୁବିଧା ଏବେ ଚାଲିଛି ଆଉ ବାହାର କ'ଣ ବହୁତ କରିଦେଇଛନ୍ତି, କିଛି କର୍ମ ବି କରିପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। କ'ଣ କେମିତି ପୂଜା କଲେ ହେବ? ଆପଣ ଆଜି ଘରକୁ ଭଲ ଭାବରେ ସଫା କରନ୍ତୁ, ଯେତେ ଅଳିଆ ଆବର୍ଜନା ଅଛି ଭଲ ଭାବରେ ସଫା କରାଇ ଦିଅନ୍ତୁ। ଲକ୍ଷ୍ମୀଙ୍କ ପାଇଁ କଳସୀଟିଏ ସ୍ଥାପନ କରିକି ଗୋଟେ ଘିଅ ଦୀପ, ବଡ଼ ଘିଅ ଦୀପ ସଂଗ୍ରହ କରିକି ସେଥିରେ ଯେମିତି କହିଲି 11 କଉଡ଼ି ରଖିକି କେଶର ଟିକେ ଦେଇକି ଜଳାନ୍ତୁ, ଦୀପକୁ ଜଳାନ୍ତୁ ପୂର୍ବମୁଖ କରିକି। ଏବଂ ଘରେ ଆଜି ପ୍ରଥମେ ଗୋମୂତ୍ର ଛିଞ୍ଚନ କରିବା ସହିତ ପରବର୍ତ୍ତୀ ସମୟରେ ଆପଣ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ। ଏବଂ ଆଜିଠୁ 5 ଦିନ ପର୍ଯ୍ୟନ୍ତ ଅସ୍ୱସ୍ଥ ଗଛରେ ଧଳା ପତକା ଲଗାନ୍ତୁ ଏବଂ ଅସ୍ୱସ୍ଥ ଗଛ ମୂଳରେ ଆପଣ ଯାଇକି 27 ଥର ଗାୟତ୍ରୀ ମନ୍ତ୍ର ଜପ କରିବେ। ଓମ୍ ଭୂର୍ଭୁବଃ ତତ୍ସବିତୃଭରେଣ୍ୟମ୍ ଭର୍ଗୋ ଦେବସ୍ୟ ଧିମହି ଧିୟୋ ୟଃ ନ ପ୍ରଚୋଦୟାତ୍। ତାର ପରେ ଏହି ମନ୍ତ୍ରଟିକୁ ଜପ କରିବେ, ଶ୍ରୀରାମ ଜେ ରାମ ଜେ ଜେ ରାମ ସଙ୍କଟ ମୋଚନ ଜୟ ହନୁମାନ। ଏତିକି କରନ୍ତୁ, ଘରେ ଗଣେଶଙ୍କୁ ପୂଜା କରନ୍ତୁ। ଘର ଦ୍ୱାର ଦେଶରେ ଭିତର ପଟକୁ ଗଣେଶଙ୍କୁ ରଖିକିରି ପ୍ରତ୍ୟହ ପୂଜା କରନ୍ତୁ। ଦୁବ ଏବଂ ବର୍କୋଳି ପତ୍ର ଦିଅନ୍ତୁ। ଘରେ ଯେତେ ବିଘ୍ନ ହେଉଛି ଧୀରେ ଧୀରେ ଦେଖିବେ ଅପସରିଯିବ, କୌଣସି ସମସ୍ୟା ହେବନି। ଓକେ, ତେବେ ଡକ୍ଟର ଲିଙ୍କା ଆଉ ଜଣେ କଲର୍ ମଧ୍ୟ ଅଛନ୍ତି, ଜଟଣୀରୁ ଅରୁଣ ବାବୁ ଆମ ସହିତ ଯୋଡ଼େଇଛନ୍ତି। ଆଜ୍ଞା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣ ପଚାରି ପାରିବେ? ଅରୁଣ ବାବୁ, ଆପଣ ଶୁଣି ପାରୁଛନ୍ତି ମୋତେ? ଆଜ୍ଞା, ଅନୁରୋଧ ରହିବ। ଆଜ୍ଞା ନମସ୍କାର, ଅନୁରୋଧ ରହିବ ଟିକେ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ ଏବଂ ସିଧାସଳଖ ଆପଣ କଥା ହୁଅନ୍ତୁ ଜ୍ୟୋତିର୍ବିଦଙ୍କ ସହିତ। ଆଜ୍ଞା ହ୍ୟାଲୋ। ଆଜ୍ଞା ଆଜ୍ଞା ଅରୁଣ ବାବୁ ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି? ସାର୍ ନମସ୍କାର। ନମସ୍କାର, ଜୟ ଜଗନ୍ନାଥ, କୁହନ୍ତୁ କ'ଣ ଆପଣଙ୍କର ପ୍ରଶ୍ନ ଅଛି? ସାର୍ ମୋର ଏଇ ମାନେ ବର୍ଷେ ହେଲା ଏମିତି ବେଳା ଖରାପ ପଡ଼ିଛି, କେମିତି କ'ଣ ହବ ଟିକେ କୁହନ୍ତୁ। ଆଜି ଆପଣଙ୍କର ଭାଗ୍ୟ ଖୋଲିଯିବ, ଦୁଃଖ ଦୂର ହେଇଯିବ। ମୁଁ ଯୋଉ ଉପାୟ କହୁଛି କାଗଜ କଲମ ଧରନ୍ତୁ, ଲେଖିକି ରଖନ୍ତୁ। 11 କଳା କଉଡ଼ି ସଂଗ୍ରହ କରନ୍ତୁ। 11 କଳା କଉଡ଼ି ସଂଗ୍ରହ କରିକି ଦୀପରେ ରଖିକି ପୂର୍ବ ମୁଖ ହେଇକିରି ଜଳାନ୍ତୁ, ଲକ୍ଷ୍ମୀକି ପୂଜା କରନ୍ତୁ। ଯେତେବେଳେ କାଲି ପୁରା ଦୀପଟା ଅଖଣ୍ଡ ଦୀପ କରିକି ଲଗେଇବେ, ଦୀପ କାଲି ସକାଳୁ ଯେତେବେଳେ ଦୀପ ଘିଅ ସରିଯିବ ସେ କଉଡ଼ିକି ସଂଗ୍ରହ କରିକିରି ଆପଣ ଆପଣଙ୍କ ଲକରେ ରଖିଦେବେ। ଗୋଟେ ଗୋଟେ କଉଡ଼ି, ବାକି ଯେଉଁ କଉଡ଼ିରୁ ସେଇଥିରୁ କିଛି କଉଡ଼ି ନିଜ ଘର ପରିବାର ଭିତରେ ବାଣ୍ଟିଦେବେ, ଆଉ ଯେତିକି ବଳିବ ତାକୁ ଲକରେ ରଖିଦେବେ। ଏବଂ ଆଜି ଆପଣ ଯାଇକି ମଶାଣି ପାଖରେ ଗୋଟେ ପଇସା ନେଇକିରି ଯିବେ ଏବଂ ସେଠି ପକେଇକି କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କର ଯଦି ପିତାମାତା ଅଛନ୍ତି ତାହେଲେ ତାଙ୍କର ଆଜି ସେବା କରନ୍ତୁ ଏବଂ ଆଜିଠୁ ଶପଥ ନିଅନ୍ତୁ ତାଙ୍କୁ କେବେ ହେଲେ ଅବହେଳା କରିବେନି। ଘରେ ଗୁରୁ ଗୁରୁଜନମାନେ ଯିଏ ଅଛନ୍ତି ତାଙ୍କୁ କେବେ ହେଲେ ଅବହେଳା କରିବେନି। ଦେଖିବେ ଆପଣଙ୍କ ଜୀବନରେ କେବେ ହେଲେ ସମସ୍ୟା ଆସିବନି। ଏବଂ ଆଉ ଗୋଟେ କାମ କରିବେ, ଆପଣ ପ୍ରତି ବର୍ଷ ଯଦି ଗୋଟିଏ ଲେଖା ଅସ୍ୱସ୍ଥ ବୃକ୍ଷ ଆପଣ ରୋପଣ କରନ୍ତି, ଅସ୍ୱସ୍ଥ ବୃକ୍ଷର ଯତ୍ନ ନିଅନ୍ତି, ତାହେଲେ ମଧ୍ୟ ଆପଣଙ୍କ ଭାଗ୍ୟରେ କେବେ ହେଲେ ଦୁର୍ଭାଗ୍ୟ ଆସିବନି। ଦେଖିବେ ଆଜି ହେଉଛି ଲକ୍ଷ୍ମୀ ଆଉ ଅଲକ୍ଷ୍ମୀଙ୍କର ପୂଜା। ଅଲକ୍ଷ୍ମୀ ରୁହନ୍ତି ଅସ୍ୱସ୍ଥ ବୃକ୍ଷ ମୂଳରେ। ଯଦି ଆପଣ ଅଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଅସ୍ୱସ୍ଥ ବୃକ୍ଷ ସ୍ଥାପନ କରିକି ଯଦି ପୂଜା କରନ୍ତି, ଇଏ ସମସ୍ତଙ୍କ ପାଇଁ ବି ପ୍ରଯୁଜ୍ୟ।
ତେବେ କେବେ ହେଲେ ଜୀବନରେ ସମସ୍ୟା ଆସିବନି। ବୃକ୍ଷ ଆମ ପାଇଁ ବହୁତ ମୂଲ୍ୟବାନ, ଯଦି ଆମେ ଅସ୍ୱସ୍ଥ ବୃକ୍ଷ ଲଗାଉଛେ ତେବେ ଆମ ଜୀବନରେ ଥିବା ଗ୍ରହ କଷ୍ଟ ଧୀରେ ଧୀରେ ଅପସରିଯିବ ଏବଂ ଗ୍ରହ ଯେଉଁ ରହିଛି ଦୋଷ ତାହା ମଧ୍ୟ ଠିକ୍ ହୋଇଯିବ। निश्चय ग्रह दोष दूर हो जदि आपणकर समस्या रही तार मध्य समाधान आपंक मिल जाव जहाँ ज्योतिर्विद आपको प्रतिकार बताऊ निश्चय करूँ और तार समाधान आपजे। तेरे डॉक्टर लिंका आम आलोचना करेतु आज शुभ दीपावली रही के दिगरे केते दीप जाले आज दिन में शुभ होता है। दीप सदा सर्वदा पूर्व कि उत्तर मुख कर दीप जला जाए अन्य कौन सी दिग को जमीती कि कहते आम जदि शक्ति हिसाब से देखा केवल उत्तर पूर्व को दीप लगे चलेगा किंतु दीप लगेबार विधि अलग रही जमीक शनि राहु केतु महाग्रह मानी आम सोरस तेल जड़ा तेल राशि तेल दीप जलेबा एवं से दीपे लुहा कंटा पकेबा एवं अन्य शुभ ग्रह मानक घी दीप जलेबा एवं घी दीपरे गोटे काठीटे पकईकि जलेबा एवं जो अन्य ग्रह मानक रवि चंद्र मंगल बुध बृहस्पति शुक्र ए मानक होची घी दीप एवं से घी दीपरे केसर पकईकि पूजा करिबा। जो माने शांति समृद्धि चाहूंचंती केसर सहित लवंग मध्य पकईकि पूजा करले सदा सर्वदा शुभ फल। आमे आलोचना करबा जेंती आपण कहउतले दीप विषय रे कहउतले केउ दीप जळेले केमती शुभ होइथाय। तबे आम सहित आउ जडे कलर अछंती कंटाबांजीरु किशोर बाबू आम सहित जोडैछंती। आज्ञा आपणको कार्यक्रम को स्वागत करूछि। आम सहित ज्योतिर्विद डॉक्टर लेंका अछंती। आपणकर किछि बे प्रश्न रहैछि से आपणको समाधान बतेबे आपण सीधा सळख कथाई परिबे। ओके तबे कॉल जी बोधे कटि जाए तबे बारंबार अनुरोध रहिबो जदि आपण हमको कॉल करछंती नेटवर्क एरिया को जाई कॉल करंतु एवं टीवी रो वॉल्यूम मध्ये कम करंतु। बारंबार हम आपणको कहि रखुछु एवं आपणकर किछि भी प्रश्न रहिछि किछि भी समस्या रहिछि हम सहित ज्योतिर्विद अछंती आपणको समस्या बताइबे। आज जेतु एते बड़ दिन रहिछि आपण आज दिन में उपचार मध्ये करि परिबे। तबे डॉक्टर लिंका आपण किछि कहउतले जे केउं दिगरे केउं दीप जाळिले आपण कंटिन्यू करि परिबे। देखंतु दीप सदा सर्वदा उत्तर किंबा पूर्व मुख होकर जलवा आम जदि शांति सुख समृद्धि चाहूचे धनर कामना करचे तबे उत्तर मुख होकर आम दीप को जलवा। जदि सामाजिक प्रतिष्ठा आम चाहूचे तबे पूर्व मुख कर दीप को जलवा। तेरे यूनिवर्सल हैप्पीनेस चाहूचे संसार मंगल चाहूचे तबे ईशान्य कोण को दीप आमे शिक्षा रखा दीप जलेबा तबे समस्त सफलता मिलबो कौन सी समस्या हम आज दिन में जदि बुद्ध पितामाता गुरुजन अच्छा से मानक नूतन वस्त्र दि जाए से मानकर पाद सेवा करा जाए तेरे जो मान घरे अभाव अनाटन कलह अशांति देखा दौर से मैंने जदि निजर पितामाता जे अच्छा गुरु गुरुजन अच्छा वयोज्येष्ठ व्यक्ति अच्छा से मानकर जत्न नवा आज आरंभ कर शपथ ने से मानकर जत्न नबू देखिए धीरे धीरे से मानक आशीर्वाद रु घरे कौन अभाव रही कलह वातावरण रही असुख मत रही आम भावचे ग्रह बहुत उपर अच्छी आम यू पूजा करूचे ता जम्मा नुहे आमरी भितर रही आम प्रवृत्ति भितर रही आम जदि निष्ठापर भाव आम वंशज को पूर्वज वंशज सेवा करवा जमीक पया श्राद्ध रही लोक मृत्यु पर आम श्राद्ध दौचे वंचित हवा अवस्था आम जो सेवा जत्न करूचे आज हूँ सर्वश्रेष्ठ दिन जो दिन कि शपथ नि जाए मो बापा माँ को केबे हेले अवहेला करिबिनि मु मो जेजो आई को केबे हेले अवहेला करिबिनि से मानकर जत्न नेबि तबे लक्ष्मी आज प्रसन्न होती कहीं लक्ष्मी आज धरापृष्ठ से आम निकटे थांती जेतेबेले आम आचार विचार व्यवहार देखती आमर आलोकर सजा सजा देखती ता सहित जोबले आम आम पर मंगल पे समाज मंगल पे आम जोबले काम करुचे देखती सेतबेले लक्ष्मी प्रसन्न हो जाती सुख समृद्धि सब किछि आम भितर रहिथे। ओके डॉक्टर लिंका आम आलोचना करबा आम सहित आउ जने कलर अछंती कटकरु वीरेंद्र बाबू आम सहित जोडी अछंती। वीरेंद्र बाबू आपनको कार्यक्रम को स्वागत करुछि कोन प्रश्न रहिछि आपन सीधा सक पचाइ परबे। नमस्कार मैडम। आज्ञा नमस्कार कोन प्रश्न रहिछि पचारा। आज्ञा नमस्कार डॉक्टर लिंका नमस्कार। आज्ञा नमस्कार जय जगन्नाथ।
ଆଜ୍ଞା, ଘରେ ଟିକେ ସମସ୍ୟା ଲାଗି ରହୁଛି। ଘରେ ଆମେ 4 ଭାଇ ସମସ୍ତେ ଭଲରେ ଅଛୁ, ଚାକିରି ସମସ୍ତେ କରୁଛୁ। ସାନ ଭାଇଟି ଟିକେ ଚାକିରି ସମସ୍ୟାରେ ଗୋଟେ ଗୋଟେ ମାର୍କରେ କଟିଯାଉଛି, ତା ମନ ଟିକେ ଅଶାନ୍ତି ରହୁଛି। ଆଉ ଗୋଟେ ଭାଇ ଆର୍ମି ଚାକିରି କରିଛି, ସିଏ ଯାଇକି ଟିକେ ବାହାରେ ରହୁଛି ସଦାବେଳେ, ସିଏ ମାନେ ଘର ପ୍ରତି ତାର ସେତେ ଇଏ ରହୁନାହିଁ। ବାପାଙ୍କର ଟିକେ ମନରେ ଘର ପ୍ରତି ଟିକେ ଅଶାନ୍ତି ରହୁଛି ସବୁବେଳେ। ତେଣୁକରି କ'ଣ କଲେ ଘରଟା ଟିକେ ଆମର ଶାନ୍ତି ଫେରି ଆସିବ, ସେଇ ଗୋଟାକୁ ଟିକେ ଇଚ୍ଛା ଆପଣଙ୍କର ଦେଖିଲି ଟିକେ। ତେଣୁ ଲଗେଇଦେଲି ଫୋନ୍ଟା ଆପଣଙ୍କ ସାଥିରେ ଯୋଗାଯୋଗ କରିବା। ବହୁତ ବଢ଼ିଆ କଥା କହିଲେ, କେବେ ହେଲେ ବାପାଙ୍କୁ ଅଶାନ୍ତିରେ ରଖିବା କଥା ନୁହେଁ। ତେବେ ଆଜି ଆପଣ ଆପଣଙ୍କ ବାପାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ମନୋମାଳିନ୍ୟ ରହୁଛି, ଘରକୁ ସଦାସର୍ବଦା ସଫା ରଖନ୍ତୁ। ଆପଣଙ୍କର ଘରେ ଯଦି କୌଣସି ଜାଗାରେ ପାଣି ଲିକ୍ ହେଉଛି କିମ୍ବା ଘରେ ଗନ୍ଧଯୁକ୍ତ ପଦାର୍ଥ କିଛି ରଖିଛନ୍ତି, ତାକୁ ସଫା କରାଇ ଦିଅନ୍ତୁ। ଏବଂ ଘିଅ ଦୀପରେ ମିଶ୍ରି କିମ୍ବା ମହୁ ପକାଇକିରି ଆଜି ଆପଣ ଐଶାନ୍ୟ କୋଣକୁ କରିକିରି ଜଳାନ୍ତୁ। ତା ସହିତ ଯେଉଁ ଭାଇର ଚାକିରିରେ ସମସ୍ୟା ହେଉଛି, ଆପଣ ସୋମବାର ଦିନ, ଏଇ ଯେଉଁ ସୋମବାର ହେଉଛି ଦୀପାବଳି ପରର ସୋମବାର ଦିନ, 11 ଗୋମତୀ ଚକ୍ରକୁ ଆଜି ଦିନରେ ସିଦ୍ଧ କରିଦେବେ। କେମିତି ନା, ପ୍ରଥମେ ଗୋମୂତ୍ରରେ ଧୋଇଦେବେ, ତାପରେ ଗଙ୍ଗା ଜଳରେ ଧୋଇଦେବେ ଏବଂ ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। ପୂଜା କରିସାରିବା ପରେ ମନ୍ତ୍ରଟି ଲେଖି ରଖନ୍ତୁ, ଓମ୍ ଶ୍ରୀମ୍ ମନ୍ତ୍ର 108 ଥର ଜପ କରିଦେବେ। ଯଦି ଅଧିକ ଜପ କରିବେ ତାହେଲେ ବହୁତ ଭଲ ହେବ। ଗାୟତ୍ରୀ ମନ୍ତ୍ର ନିଶ୍ଚୟ ଜପ କରିବେ ଏବଂ ଓଂ ଗଂ ଗଣପତେ ମନ୍ତ୍ର ମଧ୍ୟ 108 ଥର ଜପ କରିବେ। ଏସବୁ ଜପ କଲେ ଏଇଟା ସିଦ୍ଧ ହୋଇଯିବ। ଆସୁଥିବା ସୋମବାର ଦିନ ଏକବର୍ଣ୍ଣୀ ଗାଈର କ୍ଷୀର ସହ ଗୋମତୀ ଚକ୍ରକୁ ନେଇ ଯଦି ଆପଣ ଶିବଙ୍କ ଉପରେ, ଶିବଲିଙ୍ଗ ଉପରେ ଚଢ଼େଇଦେବେ ଏବଂ ଗଣେଶଙ୍କୁ ସେଠି ପ୍ରଣାମ କରିବା ସହିତ ଦୁବ ବର୍କୁଳି ପତ୍ର ପ୍ରଦାନ କରିବେ ଏବଂ ବାପାଙ୍କୁ ଆସିକିରି ସେଠୁ କରିବା ପରେ ବାପାଙ୍କୁ କହିବେ ତା ମୁଣ୍ଡ ଉପରେ ହାତ ଥୋଇଦେବ, ଭାଇର ମୁଣ୍ଡ ଉପରେ ହାତ ଥୋଇଦେବ, ମାଆ ଯଦି ଅଛନ୍ତି ଥୋଇଦେବ। ଦେଖିବେ ନିଶ୍ଚୟ 3 ମାସ ଭିତରେ ଯେଉଁଠି ବି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛି ନିଶ୍ଚୟ ଚାକିରି ହେଇଯିବ। ତେବେ ଡକ୍ଟର ଲେଙ୍କା, ଆମ ସହିତ ଜୁମ୍ ମାଧ୍ୟମରେ ଜଣେ ଦର୍ଶକ ଯୋଡ଼େଇଛନ୍ତି, ଦୁଷ୍ମନ୍ତ ବାବୁ ଯୋଡ଼େଇଛନ୍ତି। ଦୁଷ୍ମନ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣ ପଚାରି ପାରିବେ। ନମସ୍କାର। ଆଜ୍ଞା ସାର୍, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍। ସାର୍, ଆକ୍ଚୁଆଲି କ'ଣ ହେଉଛି କି ମୋ ଦେହଟା ଆକ୍ଚୁଆଲି 2 ବର୍ଷ ହେଲା ଖରାପ ଅଛି। ଆଜ୍ଞା। ଆଉ ଯାହା ମେଡିସିନ ଖାଇଲା ପରେ ବି ଭଲ ହଉନି। ଆଜ୍ଞା। ଆଉ ଭଲ ହଉନି ତ ତାପରେ ମେଡିସିନ କାମ କରେ, ଡକ୍ଟର ବିଭିନ୍ନ ମାନେ ଏଲୋପାଥି ଦେଖେଇଲି, ଆୟୁର୍ବେଦିକ ଦେଖେଇଲି, ହୋମିଓପାଥି ଦେଖେଇଲି। ଦେଖିଲା ପରେ ମେଡିସିନ ଖାଉଛି, ସବୁ କରୁଛି, ଏମିତିକି ସର୍ଜରୀ ହେଲା, ମାନେ 8 ମାସରେ 13 ଥର ସର୍ଜରୀ ହେଲା। ଆଜ୍ଞା। ଆଉ ତଥାପି ଦେହ ଯାଏ ଭଲ ହଉନି। ଆପଣଙ୍କ ଘରେ ଟଏଲେଟ୍ କୋଉଠି ଅଛି? ଟଏଲେଟ୍ ଆମର ପଶ୍ଚିମ ଦିଗରେ ଅଛି। ପଶ୍ଚିମ ଦିଗରେ ଅଛି। ଐଶାନ୍ୟ କୋଣରେ କିଛି ପ୍ରୋବ୍ଲେମ ଅଛି କି? ତେବେ ଚିନ୍ତା କରନ୍ତୁନି, ମୁଁ ଆଜି ଆପଣଙ୍କୁ ଯେଉଁ ଉପାୟ କହୁଛି ଆପଣ କରନ୍ତୁ। ଔଷଧ ନିଶ୍ଚୟ କାମ କରିବ, ଡାକ୍ତରଙ୍କର ନିଶ୍ଚୟ ପରାମର୍ଶ ନିଅନ୍ତୁ। କ'ଣ ଏକ୍ଜାକ୍ଟ ପ୍ରୋବ୍ଲେମ ରହୁଛି ଡାକ୍ତରଙ୍କୁ କୁହନ୍ତୁ, ସେ ଠିକ୍ ଦେଖିବା ପାଇଁ, ଠିକ୍ ଭାବରେ ଦେଖିବା ପାଇଁ। ତା ସହିତ ଆପଣଙ୍କର ସୁସ୍ଥ ଜୀବନଯାପନ କରିବା ପାଇଁ ଦୀର୍ଘାୟୁ ପାଇଁ ଆପଣ ଏହି ମନ୍ତ୍ରକୁ କାଗଜ କଲମ ଧରନ୍ତୁ, ଏହି ମନ୍ତ୍ରକୁ ଲେଖି ନିଅନ୍ତୁ। ଗୋଟେ ଶଙ୍ଖ ଆଜି ସ୍ଥାପନ କରିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ସଂଗ୍ରହ କରିକି ସ୍ଥାପନ କରନ୍ତୁ। ବିଧିବିଧାନରେ ଯଦି ପାରୁଛନ୍ତି ଜାଗିଙ୍ଗ ବ୍ରାହ୍ମଣ ଦ୍ୱାରା ସ୍ଥାପନ କରାନ୍ତୁ ଏବଂ ମନ୍ତ୍ର ହେଲା ଓମ୍ ଆମ୍ ହ୍ରିମ୍ କ୍ରିମ୍ ନାଦେଶ୍ୱରାୟ ସ୍ୱାସ୍ଥ୍ୟ ପ୍ରଦାୟ ସ୍ୱାହା ଆଜି ଅତି କମ୍ରେ 108 ଥର ଜପ କରିବେ। ତାପରେ ପ୍ରତିଦିନ 27 ଥର ଜପ କରିବେ, ତା ସହିତ ଔଷଧ ଖାଇବେ, ସମୟାନୁବର୍ତ୍ତିତା ହେବେ ଏବଂ ଡାକ୍ତରଙ୍କର ପରାମର୍ଶ ନେବେ। ଦେଖିବେ ଧୀରେ ଧୀରେ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁ ଶୋଉଛନ୍ତି ତଳେ, ଯେଉଁ ଖଟ ଉପରେ ଯଦି ଶୋଉଛନ୍ତି, ତେବେ ସେଇ ଖଟ ତଳେ ଶ୍ରୀ କପୁର କାଚ ପାତ୍ରରେ ରଖିଦିଅନ୍ତୁ, ନହେଲେ କପୁର ବାଲାନ୍ସର ରଖିଦିଅନ୍ତୁ। ଧୀରେ ଧୀରେ ଦେଖିବେ ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ଭିଡ଼ ଭିତରକୁ ଯିବେନି, ଯେତେ ଅକ୍ସିଜେନ୍ ଲେବୁଲ ଭିତରେ ରହିବେ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, କୌଣସି ସମସ୍ୟା ହେବନି। ନିଶ୍ଚୟ। ତେବେ ଆଶା କରୁଛି ଯାହା ଦୁଷ୍ମନ୍ତ ବାବୁଙ୍କର ପ୍ରଶ୍ନ ରହିଥିଲା, ସେ ନିହାତି ତାର ଉତ୍ତର ପାଇସାରିଥିବେ ଏବଂ ଯେଉଁ ପ୍ରତିକାର ଆପଣ ବତାଉଥିଲେ ନିଶ୍ଚୟ ତାକୁ ସେ ଅନୁପାଳନ କରିବେ। ତେବେ ଡକ୍ଟର ଲେଙ୍କା, ଆଜିର ଦିନରେ କେଉଁ ମନ୍ତ୍ର ଉଚ୍ଚାରଣ କଲେ ଶୁଭ ହୋଇଥାଏ ଏବଂ ଭଲ ହୋଇଥାଏ? ଆଜିର ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ଲକ୍ଷ୍ମୀଙ୍କର ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ଯେମିତି କହିଲେ ଓମ୍ ଭୂର୍ ଭୂବସ୍ୟ ତସ୍ୟ ଭିତୃ ବରେଣ୍ୟମ୍ ଭର୍ଗ ଦେବସ୍ୟ ଧିମୟି ଧିଓ ୟୋନ ପ୍ରଚୋଦୟତଃ। ସକାଳୁ ଯଦି ସ୍ନାନ ଶୌଚ ସାରିକି ଆମେ 27 ଥର ଗାୟତ୍ରୀ ମନ୍ତ୍ର ପାଠ କରିବା, ତା ସହିତ ସୂର୍ଯ୍ୟଙ୍କୁ ପୂଜା କରିବା, ଓମ୍
ଘୂର୍ଣ୍ଣି ସୂର୍ଯ୍ୟ ନମ ଏ ମନ୍ତ୍ର ମଧ୍ୟ ବହୁତ ଶ୍ରେଷ୍ଠ ମନ୍ତ୍ର। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତପତେ ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହେନାଂ ଦିବାକର। ଯଦି ଏଇ ମନ୍ତ୍ରରେ ମଧ୍ୟ ଆଜି ସୂର୍ଯ୍ୟଙ୍କୁ ପୂଜା କରିବା, ରକ୍ତ ଚନ୍ଦନ ଜଳ ପ୍ରଦାନ କରିବା, ତେବେ ଯେଉଁମାନଙ୍କର ଜାତକ ଚକ୍ରରେ ରବି ଗ୍ରହ ଅଶୁଭ ଅଛନ୍ତି ତାଙ୍କୁ ଶୁଭ ଫଳ ମିଳିବ। ଶୁକ୍ର ଯଦି ଅଶୁଭ ଅଛନ୍ତି, ଓଂ ଶୁଂ ଶୁକ୍ରାୟ ନମ ଅଖଣ୍ଡିତ ଅରୁଆ ଚାଉଳ ତମ୍ଭା ପାତ୍ରରେ ନେଇକି ଆମେ ବୃନ୍ଦାବତୀରେ ପ୍ରଦାନ କରିବା। ଯେଉଁମାନଙ୍କର ଚନ୍ଦ୍ର ଅଶୁଭ ଅଛନ୍ତି ସେମାନେ ଶିବଙ୍କୁ ତମ୍ଭା ପାତ୍ରରେ ଏକବର୍ଣ୍ଣୀ ଗାଈର କ୍ଷୀର ଯଦି ଅର୍ପଣ କରନ୍ତି ବହୁତ ଶୁଭ ହେବ। ଯେଉଁମାନଙ୍କର ମଙ୍ଗଳ ଅଶୁଭ ଅଛନ୍ତି ରକ୍ତ ଚନ୍ଦନ ଜଳକୁ ନେଇକି ଶିବଙ୍କୁ ଅର୍ପଣ କଲେ ଅନେକ ଲାଭ ହେବ। ଯେଉଁମାନଙ୍କର ଶନି ଅଶୁଭ ଅଛନ୍ତି ସେମାନେ ଦୁଦୁରା ଫୁଲ ନେଇକି ଆଜି ଯଦି ଶିବଙ୍କୁ ଅର୍ପଣ କରନ୍ତି କିମ୍ବା କୌଣସି ଶନି ମନ୍ଦିରରେ ଅର୍ପଣ କରନ୍ତି ତେବେ ବହୁତ ଶୁଭ ହେବ। ଯେଉଁମାନଙ୍କର ବୃହସ୍ପତି ଅଶୁଭ ଅଛନ୍ତି ତେବେ ଆଜି ସେମାନେ ସାମାନ୍ୟ ହଳଦୀ ପାଣିରେ ସ୍ନାନ କରିକିରି ଘିଅ ଦୀପ ଲଗାଇକିରି ହଳଦୀ ସେଥିରେ ପକାଇକିରି ଦୀପ ଜଳାନ୍ତି ତାହେଲେ ସେମାନଙ୍କ ପାଇଁ ବହୁତ ଶୁଭ ହେବ। ଯେଉଁମାନଙ୍କର ରାହୁ ଏବଂ କେତୁ ଅଶୁଭ ଅଛନ୍ତି କିମ୍ବା କାଳସର୍ପ ଯୋଗ ଜାତକରେ ରହିଛି ସେମାନେ ଡକ୍ଟର ଲେଙ୍କା ଆମେ ଆଲୋଚନା କରିବା, ଯେହେତୁ ଆମର କଲର ମାନେ କଲ୍ କରୁଛନ୍ତି ନିହାତି ତାଙ୍କ ସମସ୍ୟାର ସମାଧାନ ମଧ୍ୟ ଆପଣ ବତାଇବେ। ଆମ ସହିତ ପାରାଦୀପରୁ ମୋନାଲିସା ମ୍ୟାଡ଼ାମ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡ଼ାମ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ଆପଣଙ୍କର କ'ଣ ପ୍ରଶ୍ନ ରହିଛି ଆପଣ ପଚାରି ପାରିବେ। ସାର୍ ନମସ୍କାର। ସାର୍ ଆମର ଘର ହେଇପାରୁନି, ଯେତେ ଚେଷ୍ଟା କଲେ ବି ଆମର ଗୋଟେ ଘର ତିଆରି ହେଇପାରୁନି କି କିଣିବି ପାରୁନୁ, ମାନେ କିଛି ସମସ୍ୟା ରହୁଛି କି, ଚାହୁଁଛି କିଣିବା ପାଇଁ ବି କିଣିପାରୁନୁ। ଆପଣ ଘର କିଣିବା ପାଇଁ ଚାହୁଁଛନ୍ତି ନା ନିଜର ଜାଗା ଅଛି ଘର କରିବା ପାଇଁ ଚାହୁଁଛନ୍ତି? ନାଇଁ, ଜାଗା କିଣିବା ପାଇଁ ନଚେତ କିଣିବା ପାଇଁ। ତେବେ କିଛି ଚିନ୍ତା କରନ୍ତୁନି, ଆଜି ଆପଣ ସଂକଳ୍ପ କରନ୍ତୁ, ଗୁଆଟିଏ ଧରିକିରି ସଂକଳ୍ପ କରନ୍ତୁ ମା ଲକ୍ଷ୍ମୀଙ୍କ ପାଖରେ, ଆମେ ଆମ ପିତୃପୁରୁଷ ମାନଙ୍କୁ ଯେଉଁ କଷ୍ଟ ଦେଇଛୁ, ଗୃହ କଷ୍ଟ ଦେଇଛୁ, ସେଥିରୁ ଆମକୁ ମୁକ୍ତି କରନ୍ତୁ। ସେଇ ଗୁଆଟିକୁ ରଖନ୍ତୁ, ଠିକ 21 ଦିନ ପରେ ଯେଉଁ ଶୁଭ ଦିନ ଆସିବ ଆପଣ ନରସିଂହଙ୍କର ପୂଜାଟେ ଘରେ କରାଇଦେବେ, ତାପରେ ଆପଣଙ୍କର ଭୂମି କିଣିବା ପାଇଁ ସୁଯୋଗ ଆସିଯିବ ଏବଂ ଘର ମଧ୍ୟ ହେଇଯିବ, କୌଣସି ଅସୁବିଧା ନାହିଁ। ଯଦି ଘରେ ଗୁରୁଜନ ରହିଛନ୍ତି ସେମାନଙ୍କର ଆଜି ସେବା ଯତ୍ନ ନେଇ ନୂତନ ବସ୍ତ୍ର ପରିଧାନ କରାନ୍ତୁ, ତାଙ୍କୁ ମିଠା ଖାଦ୍ୟ ଦିଅନ୍ତୁ ଏବଂ ଆଜିଠାରୁ ଶପଥ ନିଅନ୍ତୁ ତାଙ୍କୁ କେବେ ହେଲେ କଷ୍ଟ ଦେବେନି। ଆପଣଙ୍କର ଯଦି ଆପଣଙ୍କର ନିଜର ଶାଶୁ ଶ୍ୱଶୁର ଅଛନ୍ତି କି ବାପା ମା ଅଛନ୍ତି କି କେହି ଅଛନ୍ତି ତାହେଲେ ତାଙ୍କର ଯତ୍ନ ନିଅନ୍ତୁ, ସେମାନଙ୍କର ଆଶୀର୍ବାଦ ହେଲେ କୌଣସି ସମସ୍ୟା ଘର ପାଇଁ ହେବନି। ଆଜି ଗୁଆଟି ସଂକଳ୍ପ କରିକି ପୂଜା କରିକି ରଖନ୍ତୁ, 21 ଦିନ ପରେ ଯେଉଁ ଶୁଭ ତିଥି ଆସିବ, ଶୁଭ ନକ୍ଷତ୍ର ଆସିବ, ଆପଣଙ୍କ ଯାହା ଲଗ୍ନରେ ଯିଏ ଶୁଭ ଥିବ ଲଗ୍ନ ଭାବକୁ ଦେଖିକି ପାପ ଚନ୍ଦ୍ର ବିଷ୍ଟି ଦୋଷ ବିଷ୍ଟି ଯୋଗ ଏସବୁକୁ ପରିତ୍ୟାଗ କରିକି ଉପଯୁକ୍ତ ସମୟରେ ପୂଜା ଅର୍ଚ୍ଚନା କରାଇବେ, ନରସିଂହଙ୍କର ପୂଜା କରିବେ। ନୃସିଂହଙ୍କ ପୂଜା କରିବା ପରେ ଆପଣ ଦେଖିବେ 3 ମାସ ଭିତରେ ଆପଣଙ୍କର ନିଶ୍ଚୟ ଭୂମିଟିଏ ଲାଭ ହେବ। ପ୍ରତିକାର କହୁଥିଲେ ଡକ୍ଟର ଲେଙ୍କା, ନିହାତି ଆପଣ ତାକୁ ଅନୁପାଳନ କରନ୍ତୁ, ଆଶା କରୁଛି ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ମିଳିଯିବ। ତେବେ ଡକ୍ଟର ଲେଙ୍କା, ସୁଖ ଶାନ୍ତି ସମୃଦ୍ଧି ଫେରି ଆସିବା ପାଇଁ ବିଶେଷ କରି ଆଜିର ଦିନର ମହତ୍ତ୍ୱ କ'ଣ, ଏବଂ ବିଶେଷ କରି ଆଜିର ଦିନରେ କ'ଣ କେଉଁ ସବୁ ପୂଜା ବିଧି କଲେ ସବୁ ସମସ୍ୟା ଦୂର କରାଯାଇପାରିବ? ଆଜି ଯେହେତୁ ଆଜି ହେଉଛି ଦୀପାବଳି, ଦୀପାବଳିରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ହତ ଲକ୍ଷ୍ମୀ ବା ଅଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିଥାଉ। ଆଜି ହେଉଛି ପୟା ଶ୍ରାଦ୍ଧର ଶେଷ ଦିନ। ଏଇ ଯେଉଁ ଶ୍ରାଦ୍ଧ ଆମେ କାହିଁକି ଦେଉ, ଆମ ପୂର୍ବପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କୁ ଜଳଦାନ କରିଥାଉ। ଆମର ମହାନ ସଂସ୍କୃତି, ପୃଥିବୀରେ ସର୍ବଶ୍ରେଷ୍ଠ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି। ଏଇ ଭାରତୀୟ ସଂସ୍କୃତି ସାରା ବିଶ୍ୱ ସାରା ବ୍ୟାପିଛି ଏବଂ ଆମେ ହେଉଛେ ଓଡ଼ିଆ। ଓଡ଼ିଆ ସଂସ୍କୃତି ଜଗନ୍ନାଥଙ୍କ ପାଖରୁ ଆରମ୍ଭ ଏବଂ ଆମର ଆରାଧ୍ୟ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କର ରୀତିନୀତି ନିୟମକୁ ନେଇକି ଆମେ ଆମ ପରିବାରକୁ ଚଳନ କରିଥାଉ, ବିଧି ବିଧାନ ସବୁକିଛି ହେଇଥାଏ। ତେଣୁ ଆଜି ଦିନଟି ସେଇଥିପାଇଁ ଶ୍ରେଷ୍ଠ, ଶାନ୍ତି ସୁଖ ସମୃଦ୍ଧି ପାଇଁ ଆମ ଜୀବନରେ ବର୍ଷରେ କେବେ ଯଦି ଭୁଲରେ ଆମେ ଆମର ପିତାମାତାଙ୍କୁ, ଗୁରୁ ଗୁରୁଜନମାନଙ୍କୁ, ଅଜା ଆଈଙ୍କୁ କଷ୍ଟ ଦେଇଦେଇଥାଉ, ସେମାନଙ୍କର ଯତ୍ନଶୀଳ ହୋଇନଥାଉ, କିନ୍ତୁ ତା ପରବର୍ତ୍ତୀ ସମୟରେ କଷ୍ଟ ହୁଏ, ସେମାନଙ୍କୁ ଅର ଅଭିଶାପ ମିଳେ। ଲୋକ ଭାବନ୍ତି କି ସେ କିଛି ଅଭିଶାପ ଦେବେନି, ତାଙ୍କ ଅଭିଶାପ କିଛି ନାହିଁ, ଆମର ଭୁଲ ଚିନ୍ତାଧାରା ରହିଛି। ପୂର୍ବକାଳରେ ଯେମିତି ଅଭିଶାପ ଥିଲା ଆଜି ବି ସେମିତି ଅଭିଶାପ ରହିଛି। ସେମାନଙ୍କୁ ଯଦି କଷ୍ଟ ହେଲା, ତାଙ୍କ କଷ୍ଟରୁ ଯେଉଁ ଅଭିଶାପ
लाभ है ताम जीवन में प्रतिफलित होने के बुझुने आम भावे आमको कौन कारण ग्रह कष्ट ग्रह कष्ट आम पिता माता एवं आमर जो गुरु गुरुजन अच्छा से मानकर मानसिक अवसाद हूँ आमपाई ग्रह कष्ट तेणु से मानक जदि सुखने रखा समृद्धि रखा आमर निश्चय समृद्धि हम देखिए जो घर पिता माता जत्न निहा सेवा कराऊ पूजा अर्चना कराई पर संपूर्ण सुख एक्जाक्टली बापा माँ आशीर्वाद दरकार जीवन में तेज डॉक्टर लेंका आम सहित आज जो कलर अच्छा पुष्पांजलि मैडम आम सहित जोड़ी फोन लाइन जगे मैडम आपको कार्यक्रम को स्वागत मैडम कौन प्रश्न रही सबु प्रकार सुविधा थाय मध्ये बिजनेस आग को डेवलप कर पारुनी माने एमिती जागा रे छि कि सबु किछि सुविधा आसी किंतु प्रॉब्लम कोन रो छि मु जानबा को चाहौ छी जा फल रे कि बिजनेस डेवलप हे पारुनी बिजनेस डेवलप हे पारुनी आज्ञा सबु ठीक ठाक रही छि आज्ञा सेल बढ़ुनी ना फैक्ट्री चालुनी कोन बिजनेस रो समस्या आउ छि आउ सेटी व्यवसाय होउनी फेरी जाउची तबे आपण जो ऑफिस करछन तार अग्निकोण रो प्रतिकार करै नियंतु ओइसान्य कोण रो प्रतिकार किंतु आज दीपावली रे मु आपण को जो उपाय कहउची आपण करंतु आपण को ए समस्या आसीबनी आपण आज लक्ष्मी को पूजा करंतु निष्ठा प्रभाव रे एवं जदि घरे पितामाता रहिछन तांकर मध्य पूजा करंतु गुरु गुरुजनकर पूजा करंतु सेमानंक मुहरे हस देखिला परे तांकु कुहंतु व्यवसाय रे आपणकर उन्नति पई आशीर्वाद कर देबे ता सहित आपण सोरिष तेल केशर सिंदूर को संग्रह करी एकत्रित करी ताकु गोलांतु गायत्री मंत्र 108 तर पाठ करंतु ताकु धरिकि एवं ओम गंग गणपतये नमः से मंत्र को मध्य पाठ करंतु पाठ करिया परे से सिद्ध होई जीव ताकु रखंतु प्रति शनिवार मंगलवार लगेबे एई भली भाव रे जदि 52 शनिवार मंगलवार रखुचंती वर्षरे आपणकर व्यवसाय कौनसी समस्या हेनी कि मन रखिए आपणकर पिता माता जमी के अवहेलित हमें कि घरे जदि अजा आई अच्छा के अवहेलित हमें से जत्न ने व्यवसाय कौन सी समस्या हेनी चीर निष्पत्ति आपरी नि तेज डॉक्टर लिंका आ गोटे कथा जी आपड़ जमी कहते बापा माँ को केवे अशांति करें सब बड़े संतुष्ट कला भाई कम करूँ जदि से अशांति होती तार प्रभाव पड़ता है तेज बहुत आज्ञा तेज डॉक्टर लिंका आज दिन में आम बड़ बड़ुआ मन पकई आम काउरिया काठी में विशेषकर आम बड़ बड़ुआ डाकि तेज प्रकृत में काउरिया काठी व्यवहार कहीं जगह अलग किसी बलितार व्यवहार करता कि काउरिया काठी विशेषता कौन कहीं व्यवहार करा जाए कावड़िया काठी जो लगा जाए दीपरू लगा जाए आमर पूर्व परंपरा अनुसार आम पाखे एत दीपर ना घी ये सब जिनस ना कावड़िया काठी टी आमपाई सहज थी तेणु आम कौन करू बड़ बड़ुआ डाकिला बड़ बड़ुआ समस्ते एक एक गोटे संपर्क सेतु जिते जी जो था समस्ते आसिक एकत्रित हमारे दीपावली को पालन करती बड़ बड़ुआ को डाकती आमर बड़ बड़ुआ हो अंधार जा आलुए आस जो सब स्थिति रही विधि विधान रही आम जगन्नाथ संस्कृति रही हिसाब से पालन करमर ये हूँ गोटे एकत्र हबार सूत्र संपर्क सूत्र ये जो पर्वपर्वाणी जिते रही आम संपर्क को दृढ़ करने ये सब जिनस रही एवं आमे दीपरे मध्ये जाली परिबा कांवरियारे मध्ये डाकिबे सेइतरे किछि विच्छेद नाही आके आके दुई मत मध्ये नाही ओके निश्चय बरमपुर आउजने कलर छथि देवाशीष बाबू हम सहित जोडै छथि देवाशीष बाबू आपनको स्वागत करू छी कोन प्रश्न रहै छी हम सहित ज्योतिर्विद अछथि आपन पचारि परिबे सर नमस्कार नमस्कार जय जगन्नाथ सर सबु जिनिस सर म चेष्टा करू छी मोर इनकम सोर्स सर किछि दिन हला हेइ पन्नी कौन कर जोंदी सर मु इंजीनियरिंग करछी मु बिजनेस में मध्ये ये करछी कंस्ट्रक्शन काम भी करे जॉब जॉब भी अप्लाई करछी सब चीज से स्लो हो जी सर आपण कर घंटा भूल स्थान रे रहिछी
ଏବଂ ଘଣ୍ଟା ପଛକୁ ହୋଇକରି ଚାଲୁଛି। ଆପଣଙ୍କର ଘଣ୍ଟା ଉତ୍ତରରେ କିମ୍ବା ପଶ୍ଚିମରେ ରହିଛି, ଘଣ୍ଟାର ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ପାଣି ଘରେ ଥପଥପ ହେଇ ପଡ଼ୁଛି, ପାଣି ନଷ୍ଟ ବନ୍ଦ କରିଦିଅନ୍ତୁ, ଆପଣଙ୍କର ସ୍ଥିତିରେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୋଇଯିବ। ଆଜି ଯଦି ପାରୁଛନ୍ତି ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଯଦି ଘରେ କିଏ ଗୁରୁଜନ ଅଛନ୍ତି ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ଆଉ ସମସ୍ୟା ହେବନି। ତେବେ ଡକ୍ଟର ଲେଙ୍କା, ଲକ୍ଷ୍ମୀଙ୍କ କଥା ଯେତେବେଳେ ଆପଣ କହୁଛନ୍ତି ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ତେବେ ଲକ୍ଷ୍ମୀଙ୍କ ଫଟୋକୁ ଆମେ ପୂଜା କରିପାରିବା ନା ଲକ୍ଷ୍ମୀଙ୍କ ମୂର୍ତ୍ତି ରଖି ମଧ୍ୟ ଘରେ ପୂଜା କରିପାରିବା? ଦେଖନ୍ତୁ, ଆମର ଫଟୋ କେବେ ଆସିଲା, ଆମେ ଯେଉଁ ସୁନ୍ଦର ଭାବରେ ଏଇ ଫଟୋ ସବୁ ଦେଖୁଛେ, ଆମର କେବେ ହେଲେ ଫଟୋ ପୂଜା ନଥିଲା। ଆମର ସଦାସର୍ବଦା ଯନ୍ତ୍ର ପୂଜା କିମ୍ବା ମୂର୍ତ୍ତି ପୂଜା କିମ୍ବା ଗଛ ପୂଜା ଥିଲା। ବୃକ୍ଷକୁ ଆମେ ପୂଜା କରୁଥିଲେ, ଆଜି ଯେଉଁ ବୃକ୍ଷକୁ କାଟି ପକାଉଛେ ସ୍ୱାର୍ଥ ସମ୍ବନ୍ଧୀ ପାଇଁ ସବୁ ଗଛକୁ କାଟି ଚାଲିଛେ। ଏ ଯେଉଁ କୋରୋନା ହେଉଛି, ଇଏ ହେଉଛି, ଅକ୍ସିଜେନ୍ ଲେବୁଲ କମ୍ ହେଉଛି, ଅକ୍ସିଜେନ୍ ଲେବୁଲ କାହିଁ କମ୍ ହେଉଛି? ଗଛ ନାହିଁ, ସିଏ ଗଛ ଅଙ୍ଗାରକାମ୍ଳ ନେବ, ଅକ୍ସିଜେନ୍ ଦେବ, କିନ୍ତୁ ଗଛ ତ ନାହିଁ ଆଉ ଅଙ୍ଗାରକାମ୍ଳ ଭରି ରହିଲା। ଆମେ ଯେତେବେଳେ ଅକ୍ସିଜେନ୍ ଏବେ ଦରକାର ପଡ଼ୁଛି, କୋରୋନା ହେଇଗଲା, ଖୋଜୁଛୁ କେଉଁଠୁ ଅକ୍ସିଜେନ୍ ଆଣିବୁ। ତେଣୁ ମୂଳ କଥାଟି ହେଉଛି ଯେ ଆମେ ଲକ୍ଷ୍ମୀ କାହାକୁ କହୁ, ଘରେ ମାଆକୁ ଲକ୍ଷ୍ମୀ କହିଥାଉ, ଘରର ଝିଅକୁ ଲକ୍ଷ୍ମୀ କହିଥାଉ, କାହିଁକି ନା ଯିଏ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ସବୁକୁ ଗ୍ରହଣ କରିକିରି ଆମକୁ ସୁଖ ପ୍ରଦାନ କରିଥାଏ ସେ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ କେଉଁଠି ମନ୍ଦିରରେ ନାହାନ୍ତି, ଲକ୍ଷ୍ମୀ ଆମ ଘରେ ଅଛନ୍ତି, ଲକ୍ଷ୍ମୀ ଆମ ମା ଭାବରେ ଅଛନ୍ତି, ଆମ ଭଉଣୀ ଭାବରେ ଅଛନ୍ତି, ସ୍ତ୍ରୀ ଭାବରେ ଅଛନ୍ତି, ଝିଅ ଭାବରେ ଅଛନ୍ତି, ଘରେ ହିଁ ଲକ୍ଷ୍ମୀ ଅଛନ୍ତି। ଆମେ ସେ ଲକ୍ଷ୍ମୀ ଖୋଜିବା ପରିବର୍ତ୍ତେ ଆମେ ବାହାରକୁ ଲକ୍ଷ୍ମୀ ଯାଇଥାଉ। ଆମର ଯେଉଁ ଲକ୍ଷ୍ମୀ ଆରାଧ୍ୟ ଦେବୀ, ସିଏ ସଦା ସର୍ବଦା ମା ଭଉଣୀ ସ୍ତ୍ରୀ ଝିଅ ମାଧ୍ୟମରେ ଆମ ପାଖରେ ଥାଆନ୍ତି। ଓକେ, ନିହାତି ଡକ୍ଟର ଲେଙ୍କା, ଆମେ ଜାଣିବା, ଆଗକୁ ମଧ୍ୟ କଥା ହେବା। ଆମ ସହିତ କନ୍ଦରପୁରରୁ ରୋଜାଲିନ ମ୍ୟାଡ଼ାମ ଆମ ସହିତ ଯୋଡ଼େଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି? ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ପ୍ରଶ୍ନଟି ଗୃଢ ପ୍ରଶ୍ନ। ଆପଣ ବିଜ୍ଞ ଜ୍ୟୋତିର୍ବିତଙ୍କ ପାଖକୁ ଯାଆନ୍ତୁ, ଜାତକ ଦେଖାନ୍ତୁ, ତାଙ୍କର ଲଗ୍ନ ଭାବ, ପଞ୍ଚମ ଭାବ, ନବମ ଭାବକୁ କ'ଣ ଶୁଭ ରହିଛି, ସେ ସ୍ଥିତି ଦେଖିଲା ପରେ ଯେଉଁ ବ୍ୟବସାୟ ହେବ ସେଇଟା କରିବାଟା ଠିକ୍ ହେବ। ଏବଂ ଏତିକି ମୁଁ କହିବି, ଯେଉଁ ବ୍ୟବସାୟ କରିବେ ନିଷ୍ଠାପର ଭାବରେ କରନ୍ତୁ, ଦେଖିବେ କୌଣସି ସମସ୍ୟା ହେବ। ଓକେ, ନିଶ୍ଚୟ। ତେବେ ଯାହା ଆମକୁ ଆପଣଙ୍କୁ ଜ୍ୟୋତିର୍ବିଦ ବତାଉଥିଲେ ଯେ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି କେଉଁ ବିଜନେସ୍ ଷ୍ଟାର୍ଟ କରିବେ, ତାହେଲେ ଆପଣ କୌଣସି ଜ୍ୟୋତିର୍ବିଦକୁ ଆପଣଙ୍କ ଦେଖା କରନ୍ତୁ ଏବଂ ଜାତକ ଦେଖାନ୍ତୁ, ଆପଣଙ୍କ ପାଇଁ ଯେଉଁଟା ସୁଇଟେବୁଲ୍ ସେ ଆପଣଙ୍କୁ ପରାମର୍ଶ ଦେବେ ଏବଂ ଆପଣ ସେଇ ଲାଇନ୍ରେ ଯାଆନ୍ତୁ, ନିଶ୍ଚୟ ସଫଳତା ଅର୍ଜନ କରିବେ। ତେବେ ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି, ଆମେ ଆଗକୁ ଆହୁରି କିଛି ଆଲୋଚନା କରିବା ଏବଂ ଆଉ କମ୍ ସମୟ ଅଛି ଆପଣଙ୍କ ପାଖରେ। ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି ଏବଂ ଯେଉଁ ମାଧ୍ୟମରେ ମଧ୍ୟ ଆପଣ ଆମ ସହିତ ଯୋଡ଼ି ପାରିବେ, ଯଦି କିଛି ବି ପ୍ରଶ୍ନ ଆପଣଙ୍କ ମନରେ ରହିଛି, କିଛି ବି ସମସ୍ୟା ରହିଛି, ତାର ପ୍ରତିକାର ଆପଣଙ୍କୁ ଜ୍ୟୋତିର୍ବିଦ ବତାଇବେ, ଆପଣ ଆମକୁ କଲ୍ କରୁଥାନ୍ତୁ। ତେବେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଏବଂ ଆଉ କିଛି ଆଲୋଚନା କରିବା। ବ୍ରେକ୍ ପରେ ସ୍ୱାଗତ। ଶୁଭ ଦୀପାବଳି ଏ ଅବସରରେ ଆମେ ଆଜି ଆଲୋଚନା କରୁଛନ୍ତି, ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି, କେମିତି ଘରକୁ ସୁଖ ଶାନ୍ତି ସମୃଦ୍ଧି ଫେରିବ ତାର ଉପଚାର ସେ ଆପଣଙ୍କୁ ବତାଉଛନ୍ତି। ତେବେ ଆମ ସହିତ ଶିବରାମ ବାବୁ ଅଛନ୍ତି, ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ଶିବରାମ ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, କ'ଣ ପ୍ରଶ୍ନ ରହିଛି? ଆପଣ ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି, ଆପଣ ପଚାରି ପାରିବେ। ତ ସେ ବିଷୟରେ କିଛି ଜାଣିବାକୁ ଚାହୁଁଛି ଆଜି ଗୋଟେ ପବିତ୍ର ଦୀପାବଳି ଅବସରରେ, କିଛି ଗୋଟେ ଟିପ୍ସ ଆଶା କରୁଛି। ଶିବରାମ ବାବୁ ବାପା ମା ଅଛନ୍ତି ଘରେ? ଆଜ୍ଞା। ସେମାନଙ୍କର ଯତ୍ନ ନଉଛନ୍ତି? ଆଜ୍ଞା। ବହୁତ ଭଲ କଥା, ତେବେ ବିଜନେସରେ ଆପଣଙ୍କର କିଛି ସମସ୍ୟା ହବନି। ମୁଁ ଯୋଉ ଉପାୟ କହୁଛି, କାଗଜ କଲମ ଧରନ୍ତୁ, ଲେଖି ରଖନ୍ତୁ, 11 ଗୋମତୀ ଚକ୍ର ସଂଗ୍ରହ କରିକି ଗୋମୂତ୍ରରେ ତାକୁ ଧୋଇବେ, ଧୋଇବା ପରେ ବା ମହାସ୍ନାନ କୁହାଯାଏ ତାକୁ, କରାଇକି ଗଙ୍ଗା ଜଳରେ ଧୋଇ ତାକୁ ଲକ୍ଷ୍ମୀଙ୍କ ନିକଟରେ ରଖିକିରି ପୂଜା ଅର୍ଚ୍ଚନା କରନ୍ତୁ। କରିବା ପରେ ଆପଣ ବ୍ୟବସାୟ ପ୍ରତିଷ୍ଠାନରେ କାଲି ତାକୁ ନେଇକିରି ଟଙ୍ଗେଇ ଦେବେ। ତା ସହିତ
ଆପଣ ଆଜି ଏଇ ପୂଜା କରିବା ବେଳେ ବାପ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି କେବେ କଷ୍ଟ ଦେଇଛନ୍ତି ପିତାମାତାଙ୍କୁ ତେବେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ମନରେ ଦୁଃଖ ଦେଇଥିବେ ଯନ୍ତ୍ରଣା ଦେଇଥିବେ କଟୁ କଥା କହିଥିବେ ସେଥିପ୍ରତି କ୍ଷମା ପ୍ରାର୍ଥନା କରାଇ ନିଅନ୍ତୁ। ଏଇ ଯେଉଁ ଗୋମତୀ ଚକ୍ରକୁ ଟଙ୍ଗେଇବା ସହିତ ସୋରିଷ ତେଲ ଏବଂ ସିନ୍ଦୁର କେଶର ଏକତ୍ର କରିକି ଆଜି ଗାୟତ୍ରୀ ମନ୍ତ୍ର 108 ଥର ଜପ କରିକି ତାକୁ ଧରିକି ଜପ କରନ୍ତୁ। ପ୍ରତି ଶନିବାର ମଙ୍ଗଳବାର ନେଇକରି ଦ୍ୱାର ବନ୍ଧରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ୟବସାୟରେ କିଛି ବି ସମସ୍ୟା ହେବନି, ଉତ୍ତରାତ୍ତର ଉନ୍ନତି ହେବ। ପ୍ରତିଦିନ ବାପ ମା ଖାଇଲେ କି ନାହିଁ ସେମାନଙ୍କର କ'ଣ ସ୍ଥିତି ରହିଛି ଖାଲି ଥରେ ଆପଣ ପଚାରିବେ, ଏତିକି କରନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ, ଆପଣଙ୍କର ଖୋଲିଯିବ। ଆଜିଠାରୁ ଆପଣଙ୍କର ଭାଗ୍ୟର ବାଟ ଫିଟିବ, ଆପଣଙ୍କର ସବୁକିଛି ସୁଖ ସମୃଦ୍ଧିର ବାଟ। ଏକ୍ଜାକ୍ଟଲି, ଯେ ଯେଉଁ ପ୍ରତିକାର ଆପଣଙ୍କୁ କହୁଥିଲେ ଜ୍ୟୋତିର୍ବିଦ ଆପଣ ତାକୁ ପାଳନ କରନ୍ତୁ, ନିହାତି ଆପଣଙ୍କ ବିଜନେସ୍ ଭଲରେ ଚାଲିବ ଆଉ ସବୁକିଛି ଠିକ୍ଠାକ୍ ଚାଲିବ ଆପଣଙ୍କ ଜୀବନରେ। ତେବେ ଡକ୍ଟର ଲେଙ୍କା, ଯେ ଆମେ ଆଜି ଯେହେତୁ ଆଲୋଚନା କରୁଛନ୍ତି, ଆଜିର ଦିନ ନିହାତି ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ବର୍ଷକୁ ଗୋଟେ ଥର ସମସ୍ତଙ୍କର ଅପେକ୍ଷା ଥାଏ ଦୀପାବଳିକୁ, ଏବଂ ଆପଣ ଯେମିତି କହୁଥିଲେ ପିତାମାତା ଏବଂ ବଡ଼ବଡ଼ିଆକୁ ସନ୍ତୁଷ୍ଟ କରିବା ପାଇଁ ଆମେ ବଡ଼ବଡ଼ିଆ ମଧ୍ୟ ଡାକିଥାଉ, ତେବେ ପ୍ରକୃତରେ ସୁଖ ଶାନ୍ତି କେମିତି ଘରକୁ ଫେରିବ? ଆମେ ବାହାରେ ଯେକୌଣସି ବି କାର୍ଯ୍ୟ କରିଥାନ୍ତି, ଘରକୁ ଆସିଲା ପରେ ଗୋଟେ ଅଶାନ୍ତି ଫେରିଥାଏ, ଏବଂ ବିଶେଷ କରି ଏ ସବୁ କ୍ଷେତ୍ରରେ ଯେହେତୁ ସମୟ କମ୍ ରହିଛି, ଆପଣଙ୍କର ଶେଷ ରିଆକ୍ସନ୍ ହେବାକୁ ଚାହିଁବି ଯେ ପ୍ରକୃତରେ ପିତାମାତାଙ୍କର ଗୁରୁତ୍ୱ କ'ଣ, ଏବଂ ପିତାମାତାଙ୍କୁ କେମିତି ପୂଜା କରିବା ଦରକାର, ତାଙ୍କ ଆଶୀର୍ବାଦ କେମିତି ମିଳିବ, କେମିତି ସୁଖ ଶାନ୍ତି ଫେରିବ? ପିତାମାତା ବୃଦ୍ଧ ହୋଇଗଲା ପରେ ସେ ଆଉ କିଛି କରିପାରନ୍ତିନି, ଆମକୁ ଛୋଟବେଳେ କାକେଇ କୁଳେଇ ଯାହା ଆମର ଇଚ୍ଛା ଥାଏ ସବୁକିଛି ପୂରଣ କରନ୍ତି, କିନ୍ତୁ ସିଏ ବୃଦ୍ଧ ହୋଇଗଲା ପରେ ଆମେ ଆଉ ତାଙ୍କୁ ପଚାରୁ, ଯେଉଁଥିପାଇଁ ଆମେ ଅଶାନ୍ତି ଦୁଃଖ ଯନ୍ତ୍ରଣା ଭୋଗ କରୁଛୁ। ଏବଂ ଅନେକ ସମାଜରେ ଅସହାୟ ଅଛନ୍ତି, ଅନାଥ ଅଛନ୍ତି, ତାଙ୍କ ପ୍ରତି ଆମର କିଛି ଦାୟିତ୍ୱବୋଧ ରହୁନି, ସେଇ ଦାୟିତ୍ୱବୋଧକୁ ଆମେ ଅନ୍ୟ ଉପରେ ସବୁବେଳେ ଲଦିବା ପାଇଁ ଚେଷ୍ଟା କରୁଛୁ। ସଦାସର୍ବଦା ଆମେ ଯଦି ଚେଷ୍ଟା କରିବା ଆମ ପିତାମାତାଙ୍କୁ ସୁଖରେ ରଖିବା ସହିତ ଅସହାୟ ଅନାଥମାନଙ୍କର ସେବା କରିବା, ନିଶ୍ଚୟ ସପ୍ତାହରେ ଗୋଟିଏ ଦିନ କି ଗୋଟିଏ ଘଣ୍ଟା ଦାନ କରିବା, ତେବେ ଦେଖିବେ ଜୀବନରେ ଯେତେ ଅଶାନ୍ତି ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ସବୁ ଦୂର ହୋଇଯିବ, କୌଣସି ଗ୍ରହ କଷ୍ଟ ଜୀବନ ଉପରେ ରହିବନି। ଆମେ ଯଦି ସେବା କରିବା ତେବେ ଏସବୁ ଜିନିଷ ପରିବର୍ତ୍ତନ ହୋଇଯିବ। ଏବଂ ବାପ ମାଆଙ୍କ ଆଖିରେ କେମିତି ଲୁହ ଆସିବନି, ଯନ୍ତ୍ରଣା ଆସିବନି, ମୁଁ କୌଣସି କାମ କରିବା ବେଳେ ଅନ୍ୟ କାହାର କ୍ଷତି ହେଉନି ତ, ଯଦି ଏତିକି ଦୃଷ୍ଟି ଦେବି ତେବେ ନିଶ୍ଚୟ ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେବେ ଏବଂ ଗଣେଶ ଆମ ଉପରେ ପ୍ରସନ୍ନ ହେବେ, ହନୁମାନ ସଦାସର୍ବଦା ଆମକୁ ମହାବୀର ଭଳିଆ ବଳ ପ୍ରଦାନ କରିବେ, ଆମେ ସମସ୍ତ କ୍ଷେତ୍ରରେ ସଫଳତା କରିବା। ସବୁରି ମୂଳରେ ବାପା ମାଆଙ୍କ ଆଶୀର୍ବାଦ ଦରକାର, ଯେକୌଣସି କାର୍ଯ୍ୟ କରନ୍ତୁ ତେବେ ବାପା ମାଆଙ୍କ ଆଶୀର୍ବାଦ ଦିଅନ୍ତୁ, ଏବଂ ବାପା ମାଆଙ୍କୁ ଯଦି ଆପଣ ଭଲରେ ରଖୁଛନ୍ତି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ସବୁକିଛି ଆପଣଙ୍କୁ ମିଳିଯିବ। ତେବେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ବିଦ ଆମ ସହିତ ଯୋଡ଼ିଥିଲେ, ଡକ୍ଟର ଲେଙ୍କା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣ ଆସିଲେ, ଏବଂ ଯେଉଁ ଦର୍ଶକ ଆମକୁ କଲ୍ କରୁଥିଲେ ସେମାନଙ୍କୁ ପ୍ରତିକାର ମଧ୍ୟ ବତାଉଥିଲେ, ଆଜିର ଦିନର ମହାତ୍ମ୍ୟ କ'ଣ ତାକୁ ନେଇ ମଧ୍ୟ ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ବିଦ ଡକ୍ଟର ଲେଙ୍କା ଆପଣ ଆମ ସହିତ ଯୋଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଥିବେ ନିଶ୍ଚୟ, ଏବଂ ଯଦି ସମସ୍ୟା ଅଛି ତା'ର ସମାଧାନ ଅଛି, ତା'ର ପ୍ରତିକାର ଅଛି, ଏବଂ ପ୍ରତିକାର କ'ଣ ଆପଣଙ୍କୁ ଜ୍ୟୋତିର୍ବିଦ ବତାଉଥିଲେ। ଆଶା କରୁଛି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ବେଶ୍ ପସନ୍ଦ ଆସିବ। ତେବେ ସମୟ ସରିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଶୁଭ ଦୀପାବଳିକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।